ସମସ୍ତଙ୍କୁ ମୋର ନମସ୍କାର। ସକାଳଟି ଆରମ୍ଭ ହୋଇଥିଲା ମିଶ୍ରି ପଣାରୁ। ମିଶ୍ରି ପଣା ଟିକେ ମୁଁ ଏଇଠି ପିଇ ଦେଇଥିଲି, ରାତିରେ ବତୁରେଇକି ରଖିଥିଲି। ଘରକୁ ପଳେଇ ଆସିଛି, ରୋଷେଇବାସ ମୋର ସରେଇକି ଗୁକୁ ମୁଁ ଗାଧା ପାଧା ରେଡି କରିକି ଖୁଆ କରିକି ଏଠି ତାକୁ ମେଡିସିନ ତାକୁ ଦେଇ ଦେଇଥିଲି। ଏଠି ଲୁଗାପଟା ସଫା କରି ମୁଁ ବି ଶୁଖେଇ ଦେଇଥିଲି। ଫ୍ରିଜ ବହୁତ ମଇଳା ହେଇଥିଲା, ଫ୍ରିଜକୁ ମୁଁ ଏଠି ସଫା କରିଦେଇଛି, କାହିଁକି ନା ଫ୍ରିଜ ବହୁତ ଗନ୍ଧିଆ ହେଇକି ଥିଲା, ଦେଖିପାରୁଥିବେ। ସ୍ୱାମୀ ବି ଆଜି ଜଲ୍ଦି ପଳେଇ ଆସିଛନ୍ତି ଜଲ୍ଦି ଦୋକାନରୁ, କାହିଁକି ନା ଦୋକାନରେ କାମ ନଥିଲା ବୋଲି ଆଜି ଜଲ୍ଦି ପଳେଇ ଆସିଛନ୍ତି। ଏଠି ଦହିପଣା ଟିକେ କରିଦେଲେ, ତାଙ୍କୁ ମିଶିକି ପିଇ ଦେଇଥିଲୁ ଦହିପଣା। ଖରାବେଳ ଖାଇବାରେ ଦହି ପଖାଳ, ବାଇଗଣ ଚକୁଟିଥିଲି, ଆଳୁ ବାଇଗଣ ଚକୁଟିଥିଲି, ସନ୍ତୁଳା ଏଇଠି ମିଶିକି ସ୍ୱାମୀ ସ୍ତ୍ରୀ ଖାଇ ଦେଇଥିଲୁ। ଏଇଠି ହେଇଥିଲା ସନ୍ଧ୍ୟାରେ ମୁଁ ଚା ବିସ୍କେଟ୍ ଟିକେ ଖାଇଥିଲି। ଗୁଗୁ ତ ଆଜିକାଲି ଜମା ରଖିଦେଉନି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ସେୟାର ସବସ୍କ୍ରାଇବ କରି ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।